କିଛି ନାହିଁ, କାହାର ନାହିଁ ଏଠି ଦାନ, ଏକମାତ୍ର ସ୍ୱୟଂ ଜଗନ୍ନାଥ। ସେ ନିଜେ ବିଚାର କଲେ, 450 କୋଟି ଲୋକ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ ଚାହିଁଛନ୍ତି ମୁଁ ରଥରେ ଯିବି, ମୋତେ ଦର୍ଶନ କରିବେ ମିଡ଼ିଆ ଜରିଆରେ। କୋଟି କୋଟି ଲୋକ ତମେ ମିଡ଼ିଆ ଜରିଆରେ ଦର୍ଶନ କରିଛନ୍ତି, ସେବାୟତ ଭାଇମାନଙ୍କୁ ପାଦକୁ ଜୁହାର ସେ ରଥ ଭିଡ଼ିଛନ୍ତି, ପୁଲିସ ଭାଇମାନେ ଭିଡ଼ିଛନ୍ତି, କିଛି ଖାଲି ଶୁଖିଲା ପ୍ରଚାର। ନବୀନ ବାବୁଙ୍କର ବଞ୍ଚେ କହୁନାହାନ୍ତି, ନବୀନ ବାବୁ କରିଦେଲେ, ନବୀନ ବାବୁ କରୁଥିଲେ, ରିପୋର୍ଟ ଦେଲେ 12 ଲକ୍ଷ ଲୋକ ହେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥିଲା 4.5 ଲକ୍ଷ ଲୋକ ହେବେ, କରୋନା ବନ୍ଦ କରିଦିଆଯାଉ, ରଥଯାତ୍ରା ବନ୍ଦ କରିଦିଆଯାଉ, ସେଇଥିପାଇଁ ବନ୍ଦ କରିଥିଲେ ସୁପ୍ରିମକୋର୍ଟ ଜଷ୍ଟିସ। ଧନ୍ୟବାଦ ଜଗନ୍ନାଥ ପରିବର୍ତ୍ତନ କଲେ, ପ୍ରଥମ ଚିଫ୍ ଜଷ୍ଟିସ, 3 ଜଣ ଜଷ୍ଟିସ, ଜନସାଧାରଣ, ଶଙ୍କରାଚାର୍ଯ୍ୟ, ଗଜପତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ଧର୍ମେନ୍ଦ୍ର ପ୍ରଧାନ ଶା ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଚେଷ୍ଟାରେ ରଥ ଚାଲିଛି। ଓ କିଏ ଅପୂର୍ବ, କିଏ ଅପୂର୍ବ, ପ୍ରଭୁ ଜଗନ୍ନାଥ ଯାଇଛନ୍ତି। ମିଡ଼ିଆର ଦାନ 100 ଭାଗ, ଯଦି କିଏ ରଥ ଚଲେଇଛି ନା ମୋଦି ନା ନବୀନ ପଟ୍ଟନାୟକ, ମିଡ଼ିଆ ଚଲେଇଛି ରଥ। ମୁଁ ଜାଣିବାରେ, ମୁଁ ଦେଖିବାରେ, ମୁଁ ଶୁଣିବାରେ, ଲୋକଙ୍କ ଚାପ ମିଡ଼ିଆ ଜରିଆରେ ସାରା ବିଶ୍ୱରୁ ଆସିଲା ବୋଲି ରଥ ଚାଲିଛି।